ତାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ଶ୍ଳୋକ ଆଉ ପୂର୍ଣ୍ଣିମାର ଚତୁର୍ଥୀରେ ରିୟା ପୂର୍ଣ୍ଣିମାକୁ ଆଣି ତା ବେଡ୍ରେ ବସେଇ ଦେଇ କୁହେ, ତୁ ଥା, ମୁଁ ଯାଇକି ହିରୋକୁ ନେଇ ଆସୁଛି। ତାପରେ ଶ୍ଳୋକ ରୁମ୍ ଭିତରକୁ ଆସି ପୂର୍ଣ୍ଣିମାକୁ ଦେଖି କୁହନ୍ତି, ତମେ ମୋର ସେଇ ପୂର୍ଣ୍ଣିମାର ଚନ୍ଦ୍ରମା ଯାହାର କ୍ଷୟ ନାହିଁ। ତମେ ମୋ ପାଖରେ ଥିଲେ ନା ମୋର ସବୁ ରାତି ପୂର୍ଣ୍ଣିମାର ତିଥି, ବାସ୍ ତମ ଉଠରେ ମୋହୁ ଭଳା ହସ ସବୁଦିନ ପାଇଁ ଝରୁଥାଉ। ତମ ପଣତ କାନିରେ ଖୁସିରେ ମଳୟ ବହୁଥିବ, ଖାଲି ଏ ଜନ୍ମ ପାଇଁ ନୁହଁ, ଆଗାମୀ ସାତ ଜନ୍ମ ପାଇଁ ତମେ ମୋର ବନ୍ଧୁଟିଏ ହେଇକି ରହିଥିବ। ଆଉ ମୋର ସ୍ୱପ୍ନ ସବୁ ତମ ଆଖିରେ ରୂପ ନେଉଥିବ, ଆଉ ଆମର ସବୁ ସ୍ୱପ୍ନ ଗୁଟି ଗୁଟି କରି ଆମ ଜୀବନରେ ସତ ପାଲଟି ଯାଉଥିବ। ତମେ ମୋ ଗଳାର ଗଜରା ହେଇଯିବ, ଆଉ ମୁଁ ତୁମ ମଥାରେ ସିନ୍ଦୁର ବିନ୍ଦୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାହାରେ ବି ମୁଁ କଣ୍ଢେଇ ସିରିଏଲ୍ଟି ଭଲ ଲାଗୁଥିଲେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ଆଉ ଆମ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିଦେବେ।